ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି ଆଲୋକଧାରା କବିତାମାଳା କାର୍ଯ୍ୟକ୍ରମକୁ। ଆଜିର କବିତା ହେଉଛି ଚାନ୍ଦା। ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ତ ଏହି ପାର୍ବଣ ଋତୁରେ କିଭଳି ଭାବେ ଚାନ୍ଦା ଆଦାୟ କରାଯାଏ ତାର ଏକ ବ୍ୟଙ୍ଗ ଦୃଷ୍ଟାନ୍ତ ଏହି କବିତା ମାଧ୍ୟମରେ ଦିଆଯାଇଛି। ତ ଏହି କବିତାକୁ କେହି ଦେହକୁ ନେବେ ନାହିଁ, ବିନମ୍ର ଅନୁରୋଧ। ତ ଦର୍ଶକ ବନ୍ଧୁ, କାଳ ବିଳମ୍ବ ନକରି ଆରମ୍ଭ କରିବା କବିତାମାଳା କାର୍ଯ୍ୟକ୍ରମରେ ଆଜିର କବିତା ଚାନ୍ଦା। ନମସ୍କାର। କବିତାର ଶୀର୍ଷକ ଚାନ୍ଦା। ପର୍ବପର୍ବାଣୀ ହେଉ ଅବା ଉତ୍ସବ, ପର୍ବପର୍ବାଣୀ ହେଉ ଅବା ଉତ୍ସବ, ଚାନ୍ଦା ଆଦାୟ ଯେ ଅଟଇ ମୋ କାମ, ଚାନ୍ଦା ଆଦାୟ ଯେ ଅଟଇ ମୋ କାମ। ଉଠା ଦୋକାନୀ ହେଉ ଅବା ଗୁପଚୁପ୍ ଚାଟ୍ ବାଲା, ଉଠା ଦୋକାନୀ ହେଉ ଅବା ଗୁପଚୁପ୍ ଚାଟ୍ ବାଲା, ତାଙ୍କଠାରୁ ଟିକସ ନାମେ ମୋଟା ଅଙ୍କ ଦାବି କରଇ ଭଲା, ମୋଟା ଅଙ୍କ ଦାବି କରଇ ଭଲା। ବରଷରେ 12 ମାସ 13 ପରବ ଯେ ଜାଣ, ବରଷରେ 12 ମାସ 13 ପରବ ଯେ ଜାଣ, ଚାନ୍ଦା ଅର୍ଥରେ ଚଳିଯାଏ ମୋର ଘର ସଂସାର ଗୁଜୁରାଣ, ଚାନ୍ଦା ଅର୍ଥରେ ଚଳିଯାଏ ମୋର ଘର ସଂସାର ଗୁଜୁରାଣ। ବସ୍ ଟ୍ରକ୍ ହେଉ ଅବା 2ରୁ 3 ଟିକିଆ ଯାନ, ବସ୍ ଟ୍ରକ୍ ହେଉ ଅବା 2ରୁ 3 ଟିକିଆ ଯାନ, ମିଛ ପରିଚୟ ପତ୍ର ଦେଖାଇ ଲୁଟି ନିଅନ୍ତି ଅର୍ଥ ରାଶିଟି ମାନ, ଲୁଟି ନିଅନ୍ତି ଅର୍ଥ ରାଶିଟି ମାନ। ଗୋରୁ ଚାଲାଣରୁ ଚୋରା ଲୁହାପଥର ଚାଲାଣ, ଗୋରୁ ଚାଲାଣରୁ ଚୋରା ଲୁହାପଥର ଚାଲାଣ, ସବୁଥିରେ ଅଛି ପରା ମୋହର କମିଶନ ଯେ ଜାଣ, ସବୁଥିରେ ଅଛି ପରା ମୋହର କମିଶନ ଯେ ଜାଣ। ଚାରିଟିକିଆ ରାଜରାସ୍ତା ଯେ ହେଉଛି ନିର୍ମାଣ, ଚାରିଟିକିଆ ରାଜରାସ୍ତା ଯେ ହେଉଛି ନିର୍ମାଣ, ରାଜନେତା ଠାରୁ ସରକାରୀ ବାବୁ ନେଉଅଛନ୍ତି ପିସି ଯେ ଜାଣ, ରାଜନେତା ଠାରୁ ସରକାରୀ ବାବୁ ପିସି ଯେ ନେଉଅଛନ୍ତି ଜାଣ। ସବୁଠାରୁ ନିନ୍ଦନୀୟ, ସବୁଠାରୁ ନିନ୍ଦନୀୟ ସରକାରୀ ବାବୁ ଠାରୁ ଦଲାଲମାନ, ସବୁଠାରୁ ନିନ୍ଦନୀୟ ସରକାରୀ ବାବୁଠାରୁ ଦଲାଲମାନ, ବେପାରୀମାନଙ୍କ ଠାରୁ ଆଦାୟ କରନ୍ତି ମୋଟା ଅର୍ଥରାଶିଟି ମାନ, ବେପାରୀମାନଙ୍କ ଠାରୁ ଆଦାୟ କରନ୍ତି ମୋଟା ଅର୍ଥରାଶିଟି ମାନ। ବରଷରେ ଥରେ ଥରେ ପଡ଼ଇ ପାର୍ବଣ, ବରଷରେ ପଡ଼ଇ, ବରଷରେ ଥରେ ପଡ଼ଇ ପାର୍ବଣ, ମୋଟା ଅଙ୍କର ଅର୍ଥରାଶି ଦୋକାନୀଙ୍କ ଠାରୁ କରେ ଆଦାୟ, ମୋଟା ଅଙ୍କର ଅର୍ଥରାଶି ଦୋକାନୀଙ୍କ ଠାରୁ କରେ ଆଦାୟ। ଚାନ୍ଦା ଅର୍ଥରେ ମାଲମାଲ ହୁଅନ୍ତି, ଚାନ୍ଦା ଅର୍ଥରେ ମାଲାମାଲ ହୁଅନ୍ତି ଠିକାଦାର ଓ ସରକାରୀ ବାବୁଟିମାନ, ଚାନ୍ଦା ଅର୍ଥରେ ମାଲାମାଲ ହୁଅନ୍ତି ଠିକାଦାର ଠାରୁ ସରକାରୀ ବାବୁଟିମାନ। ଚାନ୍ଦା ଆଦାୟରେ ନାହିଁ ଯେ କିଛି ବାଛ ବିଚାର ସ୍ୱାଭିମାନ, ଚାନ୍ଦା ଆଦାୟରେ ନାହିଁ ତ କିଛି ବାଛ ବିଚାର ଓ ସ୍ୱାଭିମାନ। ବରଷ ଯାକ ଆସନ୍ତା ଯଦି ଏମିତି ପରବଟି ଯେ ମାନ, ବରଷରେ ଯଦି ଆସନ୍ତା ଏମିତି ପରବଟି ମାନ, ଚାନ୍ଦା ଅର୍ଥରେ ଚଳିଯାଆନ୍ତା ମୋର କୋଠାବାଡ଼ି ବ୍ୟାଙ୍କ ବାଲାନ୍ସଟି ଜାଣ, କୋଠାବାଡ଼ି ବ୍ୟାଙ୍କ ବାଲାନ୍ସଟି ଜାଣ। ପର୍ବପର୍ବାଣୀ ହେଉ ଅବା ଉତ୍ସବ, ଚାନ୍ଦା ଆଦାୟ ଯେ ଅଟଇ ମୋ କାମ, ଚାନ୍ଦା ଆଦାୟ ଯେ ଅଟଇ ମୋ କାମ। ଦର୍ଶକ ବନ୍ଧୁ, ଏଇ ଥିଲା କବିତା ଚାନ୍ଦା। ଏହା ଏକ ବ୍ୟଙ୍ଗ କବିତା, ତେଣୁକରି ଏହାକୁ କେହି ଦେହକୁ ନେବେ ନାହିଁ। ଏହି କବିତା ମାଧ୍ୟମରେ କାହା କରି ହୃଦୟକୁ କୌଣସି ଆଘାତ ଦେବା ଆମର କୌଣସି ଲକ୍ଷ୍ୟ ନୁହେଁ। ଯଦି କାଳପାତ୍ର ବିଶେଷରେ କିଛି ସାମଞ୍ଜସ୍ୟ କାହା ପାଖରେ ରହୁଥିବ ତାହେଲେ ଆମକୁ କ୍ଷମା କରିବେ। ଏତିକି କହି ମୁଁ କୁମାର ଆଲୋକ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।